କଲେଜର ଆଜି ଶେଷ ଦିନ। ଆଉ କେଇଟା ଦିନ ପରେ ଏକ୍ଜାମ୍ ଦେଇ ଆମେ ସବୁଦିନ ପାଇଁ ଏ କଲେଜରୁ ଦୂରେଇ ଯିବା। ୟା ପରେ କିଏ ଉଚ୍ଚଶିକ୍ଷା ପାଇଁ ତାଲିମ ନେବ ତ ଆଉ କିଏ ନିଜ ପରିବାରର ଭରଣ ପୋଷଣ ଲାଗି କାର୍ଯ୍ୟ ପାଇଁ ଦୂର ଦେଶକୁ ଚାଲିଯିବ। ଆଉ ସାୟଦ ହିଁ ଆମେ କେବେ ଭେଟି ପାରିବା ପରସ୍ପରକୁ। ମୋର ମନେ ପଡ଼ୁଛି 3 ବର୍ଷ ତଳର କଥା। ଆମେ ଗୋଟେ ଏମିତିକା ସମୟରେ କଲେଜରେ ପାଦ ଥାପିଥିଲୁ, ଯେଉଁ ସମୟରେ ପୁରା ଦୁନିଆ ସଙ୍କଟାପୂର୍ଣ୍ଣରେ ଗତି କରୁଥିଲା। ପୁରା ଦୁନିଆର ଅର୍ଥନୀତି କୋଭିଡ-19 ଭାଇରସ ଦ୍ୱାରା ଭୁଷୁଡ଼ି ପଡ଼ିଥିଲା। ହଜାର ହଜାର ଲୋକ ଏହି ଭୂତାଣୁ ଦ୍ୱାରା ନିଜ ଜୀବନ ହାରୁଥିଲେ ଏବଂ ତାଙ୍କୁ ଜାଳିବା କିମ୍ବା ପୋତିବା ପାଇଁ ବି ସେ ସମୟରେ ଖଣ୍ଡିଏ ଜାଗା ମଧ୍ୟ ମିଳୁନଥିଲା, କାରଣ ଚାରିଆଡ଼େ ଶବ ହିଁ ଶବ ଦୃଶ୍ୟମାନ ହେଉଥିଲା। ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍, ପ୍ଲାଣ୍ଟ, ଫ୍ୟାକ୍ଟ୍ରିଜ୍ ସବୁକିଛି ବନ୍ଦ ହେବା ଉପରେ ଚାଲି ଆସିଥିଲା। ଆଉ ଶ୍ରମିକ, କର୍ମଚାରୀ ଏବଂ ଯାହା ପ୍ଲାନ୍ରେ ଗୋଟେ ଇଣ୍ଡଷ୍ଟ୍ରି ଚାଲେ, ସେହି ଇଞ୍ଜିନିୟର୍ସକୁ ମଧ୍ୟ ସେଇ ଇଣ୍ଡଷ୍ଟ୍ରିରୁ କାଢ଼ି ଦିଆଯାଉଥିଲା। ସେ ସମୟରେ ଆମେ ଇଞ୍ଜିନିୟରଟେ ହେବା ସ୍ୱପ୍ନ ନେଇ ତାଲିମ ନେବା ଆରମ୍ଭ କରିଥିଲୁ। ଆଉ ଆଜି ଆମର ଶେଷ ଦିନ। ଆମେ ଆସି ତ ଥିଲୁ କଲେଜକୁ ଫ୍ରେସର୍ସ ହିସାବରେ, କିନ୍ତୁ ଯାଉଛୁ ଆଜି ଦକ୍ଷତା ସହିତ ସେ ସବୁ ଜିନିଷକୁ ନେଇ, ଯେଉଁଗୁଡ଼ିକ ଜୀବନ ବଞ୍ଚିବାର ମାନେ ଶିଖାଏ। ସମ୍ପର୍କ କାହାକୁ କୁହାଯାଏ, ସମ୍ପର୍କ କେମିତି ବନାଯାଏ, ବନ୍ଧୁତା କେତେ ପ୍ରକାରର, ବନ୍ଧୁତ୍ୱ କିପରି ଲିଭାଯାଏ, ଏସବୁ ଆମେ କଲେଜରେ ତାଲିମ ନେବା ଭିତରେ ଅନୁଭବ କରିଛୁ। ୟା ସହିତ ମଣିଷ ଚିହ୍ନିବା, ମଣିଷ ବଦଳିବାର ଦେଖିଛୁ। ଆଜି ଇଏ 3 ବର୍ଷର ବନ୍ଧୁତା 3 ମିନିଟ୍ ପରି ପତିତ ହେଉଛି। ସମୟ କେତେ ଜଲ୍ଦି ସରୁଛି, ଦୁନିଆ କେତେ ଜଲ୍ଦି ବଦଳୁଛି। ଏମିତି ତ 3 ବର୍ଷରୁ 1 ବର୍ଷ କରୋନା ଭାଇରସରେ ଚାଲିଗଲା, ଆଉ ରହିଲା 2 ବର୍ଷ। କିନ୍ତୁ ତା ଭିତରେ ବି ଖୁବ୍ ଥଟ୍ଟା ମଜା କରିଛୁ, ଖୁବ୍ ଏନ୍ଜୟମେଣ୍ଟ ହେଇଛି। ଏ ଦିନ ଆଉ ଆସିବନି, ଏ ସମୟ ଆଉ ଫେରିବନି, ବାସ୍ ବନ୍ଧା ହେଇ ରହିଯିବ ତ ଅତୀତର ସ୍ମୃତିରେ କିଛିଟା ଭାବନା।